ଚମ୍ପା ଚମ୍ପାଲୋ ଏ ଚମ୍ପା କବାଟ ଫୁଲ ପ୍ରିୟ ଫୁଲ କହିଦେଲି ନାଇଁ ନାଇଁ ଏ କବାଟ ଖୋଲ ପ୍ରିୟ ମୁଁ ତମର ସିଏ କବାଟ ଖୋଲ ପ୍ରିୟ ମୁଁ ତମର ସିଏ ଚମ୍ପା ହେଇ କୋଉଠି ଥିଲା ଏ ବାଡ଼ି ପୋଷା ଠିକ ବେଳକୁ ପଳେଇ ଆସିଲା। ରହ ରହରେ ବାଡ଼ିଖିଆ ରହରେ ସେ କବାଟ ଭାଙ୍ଗି ଦବଲୋ। ମୁଁ କଣ କରିବି ଏ ବାଡ଼ିପଡ଼ା ଏ ରଇଜଳା ଏ ଗାତ ପୋଷା ଅଳପେଇସା ନିଜ ଜୀବନକୁ ତ ଜାଳି ପୋଡ଼ି ଖାଇଲୁ ଖାଇଲୁ। ଏବେ ପୁଅ ବି ତୋରି ପଥ ଧରିଲାଣି ରେ ବାଡ଼ି ପୋଷା। କାହିଁକି ଏ ଶୁଭ ବେଳାରେ ଆସିଲୁ ଭଲା? ଯା ବାହାର ଏଠୁ ବାହାର ଯା ଦାଣ୍ଡ ପିଣ୍ଡାରେ ଶୋଇବୁ ଯା। ଚମ୍ପା କାହିଁ ସେମିତି ଘର ଘର ହଉଛୁ କହିଲୁ? ଯେତେବେଳେ ଗୋଟେ ଘରକୁ ଆସିଲା ଖାଲି ଘର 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 ମାଇକିନା ଜାତି ପରା ସେଇଆ। ଆଜି କଣ ମୁଁ ମଦ ପିଇଛି? ମୁଁ ପିଇଛି ଫଳ ରସ। ଆଲୋ ଫଳ ରସ ଜାଣିନୁ? ଇଏ ଯୋଉ ବଡ ଲୋକମାନେ କହୁଛନ୍ତି ଆଲୋ ସେଇ ଗୋଟାକ ସେଇ ଗୋଟାକ ଫଳ ରସ ନା ନିଆଁ ଚୁଲି ପାଉଁଶ ବିଷ କି ଜହର ମିଳିଲାନି ତତେ ଯାହା କାଣି କଉଡ଼ିଟିଏ ସଞ୍ଚିକି ରଖିଲେ ତାକୁ ତ ଚୋରେଇ ଲୁଚେଇ ନେଇ ଯାଉଛୁ। ମଦ ଭାଟିରେ ଦେଇ ଟାଙ୍କିଏ ଲେଖାଏ ପିଇ ଘରକୁ ଫେରୁଛୁ। ମତେ ଏଠି ଭାଷଣ ମାରୁଛୁ ଭାଷଣ ବାଡ଼ି ପଡ଼ା। ଚୁପ୍ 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 ମୁଁ ଯୋଉ ମଦ ପିଉଛି ତୋ ବୋପା ପିଇସାରେ ପିଉଛି ନା ତୋ ବୋପାରୁ ଆଣି ମତେ ଦେଇ ଦଉଛି ବା ବେଶୀ ଭାଷଣ ମାରୁଛି। କିଛି ନ କଲାରୁ ମୋ ଉପରେ ମାରିଟା ଚଢିକି କଥା କହୁଛି। ଚମ୍ପାଲା ପମ୍ପା କୁଆଡେ ଗଲା? ମିଳିଗଲା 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 ଜାଲୁଟା ମିଳିଗଲା। ଆଜି ବପା ଚମ୍ପା ଆଉ ଫମ୍ପା ହବନି ଆଜି ପୁରା ଫୁଲ ହବ। ନେ ନେ ଖା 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 ତୁ ଖା ତୁ ଖାଇସାରିଲୁ। ଯୋଉ ପର୍ଯ୍ୟନ୍ତ ନ ଖାଇଛୁ ସେଇ ପଦ ଦେବି। ସେଇ ପଦ ନଦେଲେ ତୁ କଣ ଜାଣିବୁ? ନାଇଁ ନାଇଁ ଛାଡିବି କଣ? ନା ମୁଁ ଛାଡିବାର ପ୍ରଶ୍ନ ଉଠୁନି। ଛାଡିବି କଣ? ନାଇଁ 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 ୟାକୁ ଛାଡିଦେଲେ ମତେ ବାର କଥା କହିବ। ଛାଡିଦେବି କଣ? ଓ ଦେହ ମୁଣ୍ଡ ଖାଲି ଦରଜ ହେଇଯାଇଛି ଲୋ ମା। ଏ ବାଡ଼ି ପଡ଼ା ଖାଲି ଟାଙ୍କିଏ ମଦ ପିଇ ମତେ ଏତିକି ଛେଚିଛି ମୋ ଦେହ ମୁଣ୍ଡ ପୁରା ଦରଜ ହେଇଯାଇଛି। ଯାଏ ସେଥିରେ ପୁଣି କମ ବାନ୍ତି କରିଛି ଘର ସାରା। ମୁଁ ଯାଏ ଏ ଘର ଦ୍ୱାର ସଫା କରିବି। ବାଡ଼ି ପଡ଼ା ମଦ ପିଇ ଘର ଦ୍ୱାର ଅପବିତ୍ର କରିଦେଇ ଯାଇଛି। ଦାଣ୍ଡ ଓଳେଇବି ବାଡ଼ିଆଡ଼ ଓଳେଇବି ଯାଏ। ଓହୋ ଆଲୋ ଆଲୋ ଇଏ କଣ? ଆଲୋ ଏଠି କଣ ଶୋଇପଡ଼ିଛି? ଆରେ ଆରେ ଉଠୁନୁ ଆରେ ଉଠୁନୁ ଆରେ ଉଠୁନୁ ରେ। ଆଲୋ ଇଏ କଣ? ଆଉ କଣ ଗଡେଇ ଦେଲେ ଗଡି ଯାଉଛି? ଆରେ କଣ କିଛି କହୁନି କଣ? ହେ ରିକୁ ରିକୁ ରେ ହେ ବାପା ଆରେ ଟିକେ ଆସିଲୁ। ଆରେ ଧାଇଁ ଆଇଲୁ ଟିକେ। ଆରେ କଣ ହେଇଛି ତୋ ବାପାର ଟିକେ ଦେଖିଲୁ ରେ। କାହିଁ କିଛି କଥା କହୁନି କି ଆଖି ଫିଟେଇ ଚାହୁଁନି ରେ ବାପ। ଓହୋ କାହିଁକି ସକାଳଟାରୁ ପାଟି କରୁଛୁ? କିଏ ଯେମିତି ମରିଗଲା ଭଳିଆ ଡାକୁଛୁ? ଆରେ ଏ ପୁଅ ଏ ରିକୁ ଆରେ ଦେଖିଲୁ ଦେଖିଲୁ ଏ ତୋ ବାପା କଣ କିଛି କଥା କହୁନି କି ରେ? ସେ କାହିଁ ଉଠୁନି ଦେଖିଲୁ? ତାର କଣ ହେଇଛି ଟିକେ ଦେଖିଲୁ? ମୋ ଧନ କଣ ହେଇଛି ତାର ଟିକେ ଦେଖିଲୁ? ବାପା ଆଉ ଏ ଦୁନିଆରେ ନାହାନ୍ତି ଲୋ ବୋଉ। ବାପା ଆଉ ଏ ଦୁନିଆରେ ନାହାନ୍ତି। କଣ ତୁ କହୁଛୁ କି ରେ? ହେ ମୁଁ କଣ କରିବି ଲୋ ବାପ? ଇଲୋ ମୁଁ କଣ କରିବି ଲୋ ମା? କୁଆଡେ ଯିବି? କିଏ କୁଆଡେ ଅଛ ଧାଇ ଆସ। ମୋ ସଂସାର ଉଜୁଡି ଗଲା ଲୋ ମା। ଏ ବାଡ଼ି ପଡ଼ାକୁ କେତେ ଥର ମନା କଲି କେତେ ବୁଝେଇଲି ହେଲେ ସେ କଣ ମୋ କଥା ଶୁଣିଲା? ପିଲାଟାକୁ ମୋର ବାପ ଛେନ୍ଦ କରି ଚାଲିଗଲା। ହେ ଭଗିଆ ବୋଉ ହେ ସନିଆ ବୋଉ ଆଲୋ ତୋରି ରାସ୍ତାକୁ ଟିକେ ବୁଝାଲୋ। ସିଏ ଏମିତିକା ଆଉ ମଦ ପିଇକି ନିଜ ଜୀବନକୁ ନଷ୍ଟ ନ କରନ୍ତୁ। ହେ ମୋ ସଂସାର ଉଜୁଡି ଗଲା ଲୋ। ମୁଁ କଣ କରିବି?
ବେଳ ହେଲାରେ। ହେ ହେ ଛତରା ଟୋକା, ତୋର କୋ ଘରେ ମା ଭଉଣୀ ନାହାନ୍ତି କିରେ? ଏମିତି କ'ଣ ରାସ୍ତାଘାଟରେ ଛତରା ଲଫଙ୍ଗା ପରି ହଉଛୁ? ହଇରେ ଲିଙ୍କୁ, ତୁ ତ ଆଗରୁ ବହୁତ ଭଲ ପାଠ ପଢ଼ୁଥିଲୁ, କଲେଜରେ ଷ୍ଟୁଡେଣ୍ଟ ଅଫ୍ ଦି ଇୟର ଆୱାର୍ଡ ପାଉଥିଲୁ, ଏବେ ଏମିତି କାହିଁ ହଉଛୁ? ହେ ଯାଜା, ସେ ଲେକ୍ଚର ଗୁଡାକ ଆଉ କାହାକୁ ଶୁଣେଇବୁ? ଏ ରିଙ୍କୁ, ଇଏ କ'ଣ ହେଉଛି? ଛାଡ ଛାଡ ତାକୁ। ଆରେ ଛାଡ ପରା କହିଲି। ତୋଠାରୁ ମୁଁ ଏ ପ୍ରକାର ବ୍ୟବହାର କେବେ ହେଲେ ଆଶା କରିନଥିଲି। ଏମାନଙ୍କ ସାଙ୍ଗରେ ପଡ଼ି ତୁ ପୁରାପୁରି ନଷ୍ଟ ହୋଇଗଲୁଣି। ତମେ ଝିଅଟେ ସୀତା ପରି, ତମେ କସ୍ତୁରୀ ନା ଗୌରୀ, ନା ମାନିନୀ ଅରତି କାବେରୀ। ହେ ବନ୍ଦ କର ସେ ବାଜେ କଥା। ରିଙ୍କୁ, ମୁଁ ତତେ ଲାଷ୍ଟ ଟାଇମ ପାଇଁ କହିଦେଉଛି, ତୁ ଏସବୁ ଧନ୍ଦା ଛାଡ, ନାଇଁ ତ ମତେ ଛାଡ। ଚଏସ୍ ଇଜ ୟୋର୍ସ। ନାନୀ କୁଆଡେ ଯାଉଛ ମ? କଣ ହାଟକୁ? ଆମ ଆଡେ ଟିକେ ଅନାଅ। କୋଉ ନଳ ପାଣି ପିଉଛ? କୋଉ କଳଟା ଖାଉଛ? ମା ରାଣ, ତମେ ଭାରି ଝାକାସ୍ ଲାଗୁଛ। ଆରେ ମୋ ପାଟିରୁ କଣ ରକ୍ତ ବାହାରୁଛି? ଦାଦା ତୁମର କ'ଣ ହେଲା? ଦାଦା ତୁମର କ'ଣ ହେଲା? ତମ ପାଟିରୁ କ'ଣ ରକ୍ତ ବାହାରୁଛି? ରିକୁ ଚାଲ ଚାଲ, ଦାଦାଙ୍କୁ ଡାକ୍ତରଖାନା ନେଇଯିବା। ସାର୍ ସାର୍ ନୁହେଁ, ମ୍ୟାଡ଼ାମ୍। ଆଚ୍ଛା, ଆପଣ ସେଇ ଲୋକ ନା ଯିଏ ଏଇ ପାଖାପାଖି 15 ଦିନ ତଳେ ମୋତେ ଦେଖା କରିଥିଲେ, ଆଉ ପାଟିରେ ଘା ହେଇଛି ବୋଲି ବି ଦେଖେଇଥିଲେ? ଠିକ୍ କହିଲି ନା? ଭଲ ହେଲା ଆପଣ ଚାଲି ଆସିଲେ। ଆପଣ ଯେଉଁ ବାୟୋପ୍ସି ଟେଷ୍ଟ କରିଥିଲେ ତା'ର ରିପୋର୍ଟ ଗୁଡ଼ା ବି ଆସିଯାଇଛି, ବଟ୍ ଆଇ ଏମ୍ ସରି ଟୁ ସେ ଆପଣଙ୍କୁ ମାଉଥ୍ କ୍ୟାନ୍ସର। ବାସ୍ କେଇଟା ଦିନର ଅତିଥି ଆପଣ। କେମିତିକା ମଣିଷ ଆପଣମାନେ? ସିଗାରେଟ୍, ମଦ, ତମାଖୁ ଏସବୁ ଖାଇଲା ବେଳେ ଥରେ ନା ଥରେ ତ ସେ ପ୍ୟାକେଟ୍କୁ ଦେଖିଦେବେ। ସେଥିରେ ସବୁବେଳେ ଲେଖା ହେଇଥାଏ ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତମାଖୁ ପ୍ୟାକେଟ୍ରେ ତ ସିଧା ସିଧା ଲେଖା ହେଇଛି ଟବାକୋ କଜେସ୍ କ୍ୟାନ୍ସର। ସବୁ ଜାଣି ଶୁଣି ବି ଆପଣ ସେଗୁଡ଼ାକ ମନ ଇଚ୍ଛା ଖାଆନ୍ତି। ନିଜେ ତ ଖାଆନ୍ତି ଖାଆନ୍ତି, ମରଣକୁ ଆମନ୍ତ୍ରଣ କରନ୍ତି, ତା ସହିତ ନିଜ ପରିବାର ଆଉ ପାଖାପାଖି ଲୋକମାନଙ୍କ ଉପରେ ତା'ର ଖରାପ ପ୍ରଭାବ ପକାଇ ଦେଇଯାଆନ୍ତି। ଆପଣ ଜାଣନ୍ତି ତମାଖୁ ଆପଣଙ୍କ ଶରୀରରେ କ'ଣ କ'ଣ ସବୁ କ୍ଷତି କରେ? ଏହା ହୃଦଘାତ ବା ହାର୍ଟ ଆଟାକ୍ ଆଉ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ସାଜେ। ରକ୍ତ ସଞ୍ଚାଳନରେ ବି ବାଧା ସୃଷ୍ଟି କରେ, ରକ୍ତଚାପକୁ ବଢ଼େଇ ଦିଏ। ଆଉ ରହିଲା ସ୍ୱାଦ ଆଉ ଘ୍ରାଣ ଶକ୍ତି କଥା, ସେଇ ଦୁଇଟାକୁ ମଧ୍ୟ ପୁରା ହ୍ରାସ କରିଦିଏ। ଥକାପଣ ଅନୁଭବ କରିବା ତ ଏହାର ଗୋଟେ ନର୍ମାଲ ସିମ୍ପଟମ୍। ରକ୍ତରେ ଅମ୍ଳଜାନର ମାତ୍ରା ମଧ୍ୟ କମ୍ କରିଦେଇଥାଏ। ଇଏ ତ ଗଲା ଆପଣଙ୍କ ଶରୀର ଉପରେ ଥିବାର ପ୍ରଭାବ। ସାମାଜିକ ପ୍ରଭାବ କଥା ତ କହିଲେ ନ ସରେ। ନିଶା ଦ୍ରବ୍ୟ ଖାଇ ନିଶାରେ ଚୁର ହେଇ ହିତାହିତ ଜ୍ଞାନ ହରାଇ ନିଜ ଝିଅ ବୋଉଙ୍କ ଉପରେ ଆରମ୍ଭ ହୋଇଯାଏ ଅତ୍ୟାଚାର। ନିଜେ ତ ମେଡ଼ିକାଲ ବେଡ଼୍ରେ ଅସହ୍ୟ ଯନ୍ତ୍ରଣା ସହି ମରଣ ସହ ଲଢ଼େଇ କରୁଥାନ୍ତି। ଲଢ଼େଇ କରି କରି ପୃଥିବୀରୁ ନିଜେ ଦିନେ କେତେବେଳେ ବିଦାୟ ନେଇଯାଆନ୍ତି। ହେଲେ ଦୁଃଖ ଦରିଆରେ ଭସେଇ ଦେଇ ଯାଆନ୍ତି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିବା ଆପଣଙ୍କ ପରିବାର ବର୍ଗଙ୍କୁ। ଏଇ ଆମ ରିଙ୍କୁ ବାପାଙ୍କ କଥା ଦେଖୁନାହାନ୍ତି, ସେ କେମିତି ଅକାଳରେ ନିଜ ପରିବାରକୁ ଛାଡ଼ି ଆରପାରିକୁ ଚାଲିଗଲେ। ସେସବୁ କଥା ଛାଡ଼ନ୍ତୁ, ଏବେ ଆପଣଙ୍କ ପାଖକୁ ଯିବା। ଆପଣଙ୍କର ଏ କ୍ୟାନ୍ସର ଏବେ ଷ୍ଟେଜ୍ 4ରେ, ଆଉ ଏଇ ଷ୍ଟେଜ୍ରେ ମେଡ଼ିକାଲ ସାଇନ୍ସର ହୋପ୍ ବହୁତ କମ୍। ତଥାପି ହୋପ୍ ଫର୍ ଦ ବେଷ୍ଟ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ।
ମୁଁ ମଧ୍ୟ ଏହିପରି ବିପଦଗାମୀ ହୋଇଯାଇଛି, ଏହିସବୁ ଦ୍ରବ୍ୟର ଶିକାର ହୋଇଯାଇଛି। ହେଲେ ଏହିସବୁ ଘଟଣା ପରେ ମୋର ଆଖି ଖୋଲିଯାଇଛି। ଆଜିଠାରୁ ଆମେ ଶପଥ ନେଉଛୁ ଏହିସବୁ ମାରାତ୍ମକ ନିଶାଦ୍ରବ୍ୟକୁ ସ୍ପର୍ଶ କରିବୁ ନାହିଁ। ହଁ ରେ ପିଲାମାନେ, ମୋତେ ବି ତମ ସହିତ ନିଅ। ମୁଁ ଆଜି ଅନୁତାପ କରୁଛି, ହେଲେ ଲେଡିଗୁଣ କହୁକୁ ପହଞ୍ଚିସାରିଲି। ତଥାପି ମୋ ଜୀବନ ଦୀପ ଲିଭିବା ଆଗରୁ ମୁଁ ବି ଚାହୁଁଛି ଏ ଜନସମାଜକୁ ସଚେତନ କରିବା ପାଇଁ। ମୋ ପରି ଆଉ ତୋ ବାପା ପରି ନିଶା ପରି ଏକ ମାରାତ୍ମକ ଅଭ୍ୟାସ ଯୋଗୁଁ ଆଉ କୌଣସି ନାରୀର ମଥାର ସିନ୍ଦୁର ଲିଭିନଥିବ କି ଆଉ କେଉଁ ପୁଅ ପାପଛନ୍ଦ ନ ହେଇଯାଉ। ପ୍ରିୟ ଭାଇ ଭଉଣୀ, ଆମେମାନେ ମଧ୍ୟ ଆମରି ପରି ସଚେତନ ହୁଅ। ବେଳ ଥାଉ ଥାଉ ସାବଧାନ ହୁଅ। ହାତରେ ହାତ ମିଶାଇ ଦେବା, ନିଶା ଠାରୁ ଆମେ ଦୂରେଇ ଯିବା। ନିଶା ଆଣିଦିଏ ଅକାଳ ମରଣ। ବେଳ ଥାଉ ଆମେ ହେବା ସାବଧାନ। ଭାଇ ଭଉଣୀ ଏସବୁ ଆସ, ଆମେ ନ ହୋଇବା ନିଶାର ବଶ।